ବାଇବଲ ଅନୁଯାୟୀ ପ୍ରକୃତରେ ଶୈତାନ କିଏ? ଯଦି ଆମେ ବାଇବଲକୁ ଦେଖିବା, ଶୈତାନ ଜଣେ ଏ ପ୍ରକାର ବ୍ୟକ୍ତି ଯିଏକି ନେଗେଟିଭିଟିକୁ ରିପ୍ରେଜେଣ୍ଟ କରୁଛି, ଅର୍ଥାତ୍ ସେ ଅନ୍ଧକାରକୁ ରିପ୍ରେଜେଣ୍ଟ କରୁଛି। ଯେମିତି ଆମେ ପରମେଶ୍ୱରଙ୍କ କଥା ଯେତେବେଳେ ଭାବୁ, ପରମେଶ୍ୱର ଲାଇଟକୁ ରିପ୍ରେଜେଣ୍ଟ କରନ୍ତି, ଆଲୋକକୁ ସେ ପ୍ରକାଶ କରନ୍ତି। ଠିକ୍ ସେ ପ୍ରକାର ଶୈତାନ ଜଣେ ଏ ପ୍ରକାର ବ୍ୟକ୍ତି ଯିଏ ଅନ୍ଧକାରକୁ ରିପ୍ରେଜେଣ୍ଟ କରେ, ଅନ୍ଧକାରର ସେ ଜଣେ ପ୍ରତିନିଧି ଅଟେ। ଆଉ ଶୈତାନର କାର୍ଯ୍ୟ ସର୍ବଦା ଲୋକମାନଙ୍କୁ ଛାରଖାର କରିବା, ଲୋକମାନଙ୍କ ଜୀବନକୁ ନଷ୍ଟ କରିବା, ସମାଜକୁ ନଷ୍ଟ କରିବା ଆଉ ବିଭିନ୍ନ ଲୋକମାନଙ୍କ ଜୀବନରେ ବିଷ ଘୋଳି ଦେବା, ତାହା ହେଉଛି ଶୈତାନର କାର୍ଯ୍ୟ। ଆଉ ବାଇବଲ ସେ ଶୈତାନକୁ ଗୋଟେ ଭୟଙ୍କର ବ୍ୟକ୍ତି, ଗୋଟେ ମନ୍ଦ ବ୍ୟକ୍ତି ରୂପେ ପ୍ରକାଶ କରେ। ଏମିତିକି ବାଇବଲରେ ପ୍ରକାଶ କରାଯାଇଛି ଶୈତାନ ହେଉଛି ମିଥ୍ୟାବାଦୀର ପିତା। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସେ ଶୈତାନର ଉତ୍ପତ୍ତି କେମିତି ହେଲା। ଯଦି ଆମେ ବାଇବଲକୁ ଦେଖିବା, ଆଦି ପୁସ୍ତକ 1 ଅଧ୍ୟାୟ 1 ପଦରେ ଲେଖା ଅଛି, ପରମେଶ୍ୱର ସ୍ୱର୍ଗ ଏବଂ ପୃଥିବୀର ନିର୍ମାଣ କଲେ। ଆଉ ଯେତେବେଳେ ସେ ସ୍ୱର୍ଗକୁ ନିର୍ମାଣ କଲେ, ସ୍ୱର୍ଗରେ ସେ ଅନେକ ଦୂତମାନଙ୍କୁ ସୃଷ୍ଟି କଲେ। ଆଉ ସେ ଦୂତମାନଙ୍କ ମଧ୍ୟରେ 3 ଜଣ ମୁଖ୍ୟ ଦୂତ ଥିଲେ। ଜଣଙ୍କ ନାମ ହେଉଛି ଗାବ୍ରିଏଲ, ଯିଏକି କମ୍ୟୁନିକେସନ ଡିପାର୍ଟମେଣ୍ଟର ହେଡ୍ ଥିଲେ। ସେ ଜଣେ ସମ୍ବାଦ ବାହକ ଥିଲେ। ଯେତେବେଳେ ପରମେଶ୍ୱର କିଛି ସମ୍ବାଦ ପହଞ୍ଚାଇବା ନିମନ୍ତେ ଚାହୁଁଥିଲେ, ସେତେବେଳେ ସେଇ ଗାବ୍ରିଏଲ ଦୂତଙ୍କ ମାଧ୍ୟମରେ ସେ ସମ୍ବାଦକୁ ଦେଉଥିଲେ। ଦ୍ୱିତୀୟ ଦୂତଙ୍କର ନାମ ହେଉଛି ମିଖାଏଲ, ବା ତାକୁ ମାଇକେଲ ମଧ୍ୟ ଅନେକ ଲୋକ କୁହନ୍ତି। ଆଉ ସେଇ ମିଖାଏଲ ଦୂତ ହେଉଛନ୍ତି ଡିଫେନ୍ସ ଡିପାର୍ଟମେଣ୍ଟର ହେଡ୍, ଅର୍ଥାତ୍ ପ୍ରତିରକ୍ଷା ବିଭାଗର ସେ ମୁଖ୍ୟ ବ୍ୟକ୍ତି ଥିଲେ। ଆଉ ତୃତୀୟ ବ୍ୟକ୍ତିଙ୍କର ନାମ ହେଉଛି ଲୁସିଫର, ଯିଏକି ପରମେଶ୍ୱରଙ୍କର ଆରାଧନା କରୁଥିଲେ, ପରମେଶ୍ୱରଙ୍କର ପ୍ରଶଂସା କରୁଥିଲେ, ଯିଏକି ଜଣେ କିରୁବ ଦୂତ ଥିଲେ। ଆଉ ସେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ। ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ ଏବଂ ସ୍କିଲ୍ ଥିଲା, ବାଇବଲ ଆମମାନଙ୍କୁ ପ୍ରକାଶ କରେ। କିନ୍ତୁ ସେଇ ଲୁସିଫରର ମନରେ ଦିନେ ଗର୍ବ ଆସିଲା, ଆଉ ସେ ମନେ ମନେ ଭାବିବାକୁ ଲାଗିଲା ଯେ ମୁଁ ପରମେଶ୍ୱରଙ୍କ ଠାରୁ ଉଚ୍ଚ ସ୍ଥାନକୁ ଯିବି, ମୁଁ ପରମେଶ୍ୱରଙ୍କ ଠାରୁ ବଡ଼ ବ୍ୟକ୍ତି ହେବି ଏବଂ ଅନ୍ୟ ଦୂତମାନେ ମୋହର ଉପାସନା କରିବେ। ମୁଁ କାହିଁକି ପରମେଶ୍ୱରଙ୍କ ଉପାସନା କରିବି? ମୋ ପାଖରେ ବି ତ ଏତିକି ଶକ୍ତି ଅଛି, ମୋ ପାଖରେ ବି ତ ଏତିକି ଟ୍ୟାଲେଣ୍ଟ ଅଛି, ମୋ ପାଖରେ ବି ତ ଏତିକି ସ୍କିଲ୍ ଅଛି, ମୋତେ ଅନ୍ୟ ଦୂତମାନେ ଉପାସନା କରିବେ। ଏ ପ୍ରକାର ଚିନ୍ତାଧାରାର ସହିତ ଲୁସିଫର ଯେତେବେଳେ ମନରେ ଭାବିବାକୁ ଲାଗିଲା, ସେହି ସମୟରେ ପରମେଶ୍ୱର ତାର ମନର ଚିନ୍ତାଧାରାକୁ ଜାଣିପାରି ତାକୁ ସ୍ୱର୍ଗରୁ ତଳକୁ ପକେଇଦେଲେ। ସେଇଦିନଠାରୁ ତାର ନାମ ହେଲା ଶୈତାନ। ଆଉ ସେହି ଲୁସିଫରକୁ ଆହୁରି ଅନେକ ଦୂତମାନେ ମଧ୍ୟ ସପୋର୍ଟ କଲେ, ଆଉ ପରମେଶ୍ୱର ସେମାନଙ୍କୁ ମଧ୍ୟ ତଳକୁ ପକେଇଦେଲେ। ଆଉ ସେଇ ଦିନଠାରୁ ସେମାନଙ୍କର ନାମ ହେଲା ମନ୍ଦ ଆତ୍ମା।